ମୁଁ ଗଣ୍ଡିଗଡ଼ର ଓଷା କାମ କରୁଥିଲି ଆଉ। ତମେ ନା ଏଇ ଯିଏ ଫୋନ୍ କରିଦେଲେ ଯେମିତି ମୁଁ ସେତେବେଳେ ମୁଁ ଜାଣିଲି ଆଉ ଏରକମ ଘଟଣା ହେଲା। ବଡ଼ ବାପା ଟିକେ ଆସିବ କହିଲେ ବଡ଼ ବାପା କାହା ଖାତାରେ ନମ୍ବର ଅଛି ତମେ ଏଇ ବଡ଼ ବାପା ଆମର ସମସ୍ତ ବଡ଼ ବାପାରୁ ଡାକନ୍ତି ଆଉ କହିଲେ ଯେ ବଡ଼ ବାପା କାହା ଖାତାରେ ଇଏ ନମ୍ବର ତ ଅଛି ଆଉ ଏରକମ ବଡ଼ ବାପା ତମ ସାନ ଭାଇ ଏରକମ ବ୍ଲଡ ହେଇଯାଇଛି କିଏ ଆଣିଛି କି କଣ ହେଇଛି ଏଟା ରକ୍ତ ନାକ କାନ ସବୁଆଡେ ରକ୍ତ ବାହାରୁଛି। ଆଉ ଇଏ କହିଲେ ଯେମିତି କିଏ କଣ ହେଲା ନା ଏରକମ ହେଇଛି ଆଉ ତମେ କେଇଠି ଅଛ? ହଁ ସେ କିଏ ଆଣିଲା ନା ଆମେ କିଛି କାହାକୁ ମୁଁ ଜାଣିନି କି ଦେଖିନି। ଲୋକ ଯୋଉଠି ଆସିଥିଲା ବାମୀ ପାହାଡ ବୋଲି କହିଲେ ବାମୀ ପାହାଡର ନା ନା ସେ ଲୋକ କିଏ ନା କିଏ ଆମେ ଏତେ କଥା ମୁଁ କହିପାରିବି ନା ଶୀଘ୍ର ଆସ ଏତେ ବାଟର ତା ବାପା ସାଙ୍ଗରେ ତିନୁ ଆମେ ଏଇ ଝିଅ ଆସିଥିଲେ ତା ବାପା ସାଙ୍ଗରେ ଆମେ ତିନୁ ଆଉ କଣ କରିବ କଣ ରାତି ସେତେବେଳକୁ 11ଟା ହେଲାଣି ଆଉ ଏତେ ବାଟରେ ଆମେ ଆସିପାରିବୁନି ନା ଆମେ ଆସିବାକୁ ତା ପରଦିନ ଯାଇ ସେତେବେଳକୁ ମେଡିକାଲକୁ ନେଇଗଲେ। ଏଇଟା ଗତ 15 ତାରିଖ ଦିନ ରାତିରେ ଆମର ଯେ ଡିସି ଯେ ଅଛି ଡମ୍ବୁର ହୋ ବୋଲି ତାକୁ ଜଣେ ଦୁର୍ବୃତ୍ତ ତା ନାଁ ହଉଛି ଆମର ଗଣ୍ଡ ହୋ ତାକୁ ତାର ପୂର୍ବ ଶତ୍ରୁତା ଥିଲା। ସେ ରାତିରେ ଶୋଇଥିଲା ବେଳେ ତା ଘରକୁ ଯାଇକିରି ମାନେ କହିଲା ଶୋଇବା ପାଇଁ ବୋଲି କହିକିରି ପାଣି ମାଗିବାକୁ କହି ତାକୁ ଛୁରୀରେ ଭୁଷି ଦେଇଛି। ତାର ଡାହାଣ ପଟ ବେକରେ ଭୁଷି ଦେଇଥିଲା ଏବଂ ସେ ମରିଯାଇଥିଲା। ବର୍ତ୍ତମାନ ଆମର ତଦନ୍ତ ଚାଲିଥିଲା। ତଦନ୍ତରେ ସେ ଆରେଷ୍ଟ ହେଇଛି ପରଟା ନାଇଁ ସେ ଏକା ନାଇଁ ସିଏ ୟାର ବଡ ଭାଇ ଯିଏକି ଆଙ୍କର ଯାହା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡରେ ୟାର ବଡ ଭାଇ ଯିଏକି 5-7 ବର୍ଷ ତଳେ ସେ ଗୋଟେ ଟ୍ରିପଲ ମର୍ଡର କେସରେ ବର୍ତ୍ତମାନ ଜେଲରେ ଅଛି। ତେଣୁ ତା ବଡ ଭାଇର ସେ ଇଏଟା ଅଛି।